सर्वप्रथमे आम ପାଇଁ दर्शक ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର ତାଙ୍କ ପାଇଁ ଚଳେ ଆମ ପରିବାର ଖୁସି ହେଲେ ସେ ଦିଅନ୍ତି ତାଳି ରାଗି ଗଲେ ପୁଣି ଦିଅନ୍ତି ଗାଳି ଗାଳି ତାଳି ତାଙ୍କ ଆମ ପାଇଁ ଉପହାର କାହିଁ ଯିବୁ ଆମେ ମନ୍ଦିର କାହିଁ ପୂଜିବୁ ପଥର दर्शक आम साक्षात ईश्वर दर्शक आम साक्षात ईश्वर हाँ दर्शक बंधु आपण करताली आम गळार माळी आपण गाली
রবিবারিয়া পুরুষত্রে রাতে বিধাতা